ಸದಾಶಿವಾಯ ಓಂ ನಮೋ ಭಗವತೇ ಗುರುದೇವಾಯ ಓಂ ನಮೋ ಭಗವತೇ ಶಿಶು ಅನಂತಾಯ ಜಯ ಗುರು ಜಯ ಗುರು ಜಯ ಜಗನ್ನಾಥ ಜಯ ಗುರು ಜಯ ಗುರು ವೈಕುಂಠನ ಜಯ ಗುರು ಜಯ ಗುರು ಜಯ ಜಗನ್ನಾಥ ಜಯ ಗುರು ಜಯ ಗುರು ವೈಕುಂಠನ ಜಯ ಗುರು ಜಯ ಗುರು ಜಯ ಜಗನ್ನಾಥ ಜಯ ಗುರು ಜಯ ಗುರು ವೈಕುಂಠನ ಜಯ ಗುರು ಜಯ ಗುರು ಜಯ ಜಗನ್ನಾಥ ಜಯ ಗುರು ಜಯ ಗುರು ವೈಕುಂಠನ ಜಯ ಗುರು ಜಯ ಗುರು ಜಯ ಜಗನ್ನಾಥ ಜಯ ಗುರು ಜಯ ಗುರು ವೈಕುಂಠನ ಜಯ ಗುರು ಜಯ ಗುರು ಜಯ ಜಗನ್ನಾಥ ಜಯ ಗುರು ಜಯ ಗುರು ವೈಕುಂಠನ ಜಯ ಗುರು ಜಯ ಗುರು ಜಯ ಜಗನ್ನಾಥ ಜಯ ಗುರು ಜಯ ಗುರು ವೈಕುಂಠನ ಜಯ ಗುರು ಜಯ ಗುರು ಜಯ ಜಗನ್ನಾಥ ಜಯ ಗುರು ಜಯ ಗುರು ವೈಕುಂಠನ ಜಯ ಗುರು ಜಯ ಗುರು ಜಯ ಜಗನ್ನಾಥ ಜಯ ಗುರು ಜಯ ಗುರು ವೈಕುಂಠನ ಜಯ ಗುರು ಜಯ ಗುರು ಜಯ ಜಗನ್ನಾಥ ಜಯ ಗುರು ಜಯ ಗುರು ವೈಕುಂಠನ ପରମାରାଧ୍ୟ ପରମ ପ୍ରେମମୟ ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ରୂପୀ ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କୁ ସମସ୍ତ ସଦ୍ଗୁରୁଦେବଙ୍କ ସ୍ୱରୂପରେ ସେବକ ବିନମ୍ର ପ୍ରଣାମ ନିବେଦନ କରୁଛି। ପରମାରାଧ୍ୟ ମୋର ଇଷ୍ଟଦେବ ଭଗବାନ କ୍ଷୀରା ଦିଶାଇ ଶିଶୁନନ୍ଦଙ୍କୁ ଜଗନ୍ନାଥଙ୍କ ସ୍ୱରୂପରେ ବିନମ୍ର ପ୍ରଣାମ ନିବେଦନ କରୁଛି। ଅଗଣିତ ଶ୍ରୋତାମାନଙ୍କୁ ଏ ସେବକ ଜଣେ ପୁତ୍ର ଭାବରେ ପ୍ରଣାମ ନିବେଦନ କରୁଛି ଏବଂ ଗୋଟିଏ କଥା ଆପଣମାନଙ୍କୁ କହିକି ଆଜିର କଥାକୁ ଆରମ୍ଭ କରିବି ଭାବରେ ଭାଗବତ, ଯେ ଆମେ ଯେତେବେଳେ ନାମ କଲୁ କେତେବେଳେ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ଛାଡ଼ରେ ମନ କପଟ ଚାତୁରୀ, ତ ଏମିତି ଅନେକ ନାମକୁ ଆମେ ଆଧାର କରୁଛୁ। ଇଏ ଯେଉଁ ନାମକୁ ସବୁ ବୋଲୁଛି ଇଏ ଶିକ୍ଷା ହେଉଛି ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର। ଗୁରୁଦେବ ପ୍ରତିକ୍ଷଣରେ ଆମକୁ କୁହନ୍ତି ତୁମେ ସମନ୍ୱୟ ହୁଅ, ତୁମେ ସବୁ ଗୁରୁଙ୍କୁ ସମ୍ମାନ ଦିଅ। ଛୋଟ ଛୁଆବେଳେ ଆପଣ ଦେଖିଥିବେ ପାଖର ବଜାର ଥିବ, ରିଚାର୍ଟା ସ୍କୁଲର ସାର୍ମାନେ ବସିଥିବେ, ଆରେ ତୁମେ କ'ଣ ତୁମ ସ୍କୁଲରେ କେମିତି କ'ଣ ଚାଲିଛି ରେ କାମ, ନା ଆମ ସ୍କୁଲରେ ସବୁ ଠିକ୍ଠାକ୍ ଚାଲିଛି, ଏଇ ପିଲାମାନେ ଆମର ଗୋଟେ ପିଲାଟା ତ ଭଲ ପାଠ ପଢ଼ୁଛି କଥା ହେଉଥିବେ ସବୁ କଥା ହେଉଥିବେ। ସେଇ ବାଟ ଦେଇ ଗୋଟେ ଛୁଆଟା ଯିବ, ସିଏ କ'ଣ କରିବ ନା ତାଙ୍କ ସ୍କୁଲର ଯେଉଁ ସାର୍ ଜଣେ ଅଛନ୍ତି ତାଙ୍କ ସ୍କୁଲର ସାର୍ଙ୍କୁ ଅତ୍ୟନ୍ତ ଭକ୍ତିର ସହ ପ୍ରଣାମ କରିଦେବ। ପାଖରେ ଯେଉଁ ସାର୍ ଥିବେ ସିଏ କ'ଣ ଆମ ସ୍କୁଲ ସାର୍ ନା କ'ଣ, ସିଏ କ'ଣ ଆମ ପାଠ ପଢ଼ୁଛି ନା କ'ଣ ପ୍ରଣାମ କରିବ, ଆରେ ତୁମେ ଗୁରୁଜନଙ୍କୁ ତ ପ୍ରଣାମ କଲ, ତୁମ ସ୍କୁଲର ସାର୍ ନହେଲେ କ'ଣ ପ୍ରଣାମ କରିବନି, ନା ସିଏ ପ୍ରଣାମ କରେ ଆମ ସ୍କୁଲର ସାର୍ ସିଏ ପାଠ ପଢ଼ୁଛନ୍ତି ନା ଆମେ ତାଙ୍କୁ ପ୍ରଣାମ କରୁ, ତାଙ୍କ ଦେହରେ ଛିଡ଼ା ହେଇଛେ ଆମେ ବି ତାଙ୍କୁ ପ୍ରଣାମ କରିବୁ। ତେଣୁ ଇଏ ସବୁ ପରିସ୍ଥିତି ଏସବୁ ସମସ୍ୟା କ'ଣ ପାଇଁ ନା ଆମ ଭିତରେ ସମନ୍ୱୟ ଭାବନା ନାହିଁ, ଆମେ ଗୁରୁଜନଙ୍କୁ ତାହେଲେ ପ୍ରଣାମ କରୁନାହୁଁ, ଆମେ ଗୋଟେ ପଦବୀକି ପ୍ରଣାମ କରୁଛୁ। ଯେତେବେଳେ ପର୍ଯ୍ୟନ୍ତ ଆମେ ପଦ ପଦବୀ ଧନ ସମ୍ପତ୍ତି ଏକୁ ଦେଖିକି ଆମେ ବାଟ ଚାଲୁଥିବା ସେତେବେଳେ ପର୍ଯ୍ୟନ୍ତ ବାସ୍ତବର ମନୁଷ୍ୟକୁ ଆମେ ଜାଣିପାରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ବାସ୍ତବ ଜୀବନରେ ଭଗବତ କୃପାକୁ ଉପଲବ୍ଧି କରିପାରିବା ନାହିଁ। କାହିଁକି ନା ଆମେ ଭାବିବେ ଇଏ ଗୁରୁ ହେଉଛନ୍ତି ବଡ଼, ସେ ଗୁରୁ ହେଉଛନ୍ତି ଛୋଟ, ଆମ ମନ ଭିତରେ କେବଳ ଏଇ ଭାବନା ରହିଯିବ। ଆମେ ସେଇ କ'ଣ ମାନେ ଗୋଟେ କୂପମଣ୍ଡୁକ ଭାବରେ ଆମେ ରହିଯିବା, ନା ଆମକୁ ସବୁ ଗୁରୁଙ୍କୁ ଆମେ ସମ୍ମାନ ଦେବା, ସବୁ ଗୁରୁମାନଙ୍କର ଫଲୋ ୱାନ୍, ତମେ ଜଣଙ୍କୁ ଫଲୋ କରିପାର, ରେସପେକ୍ଟ ଅଲ୍, ସମସ୍ତଙ୍କୁ ରେସପେକ୍ଟ ଦିଅ, ସମସ୍ତଙ୍କୁ ସମ୍ମାନ ଦିଅ, ସମ୍ମାନ କାହାକୁ ପରିକୁ ଇଏ କର ନା, ତମେ ଜଣେ ବଡ଼ ଗୁରୁର ନିଜ ଗୁରୁକୁ ବଡ଼ ଯେମିତି ଭାବୁଛ ଆଉ କେହି ମଧ୍ୟ ତାଙ୍କ ଗୁରୁକୁ ବଡ଼ ବୋଲି ଭାବୁଛନି, ନିଜ ଗୁରୁକୁ ବଡ଼ ବୋଲି ଭାବି ଅନ୍ୟ ଗୁରୁକୁ ବେଖାତିରି କରିବା ଇଏ ହେଉଛି ମୂର୍ଖାମି,
ये सब काम आम करानी ये सब काम न करी समस्ते नाम करुंच समस्त ना कि नाम अच्छी बिना नाम रे परिचय तो नहीं नाम समस्त अच्छी भागवत कहते शुण विदुर सवधान हे विदुर तुम्हें सवधानतार सहित शुण सवधान नहले तुम्हें आग को जापरि सवधान नहले तुम्हें कौन सी कथा को मान कौन मन भितर रखिपर ना इंद्र बारंबार विरोध करंबार द्वितीय थर पुणी यज्ञ कर पृथ्वी राजा इंद्र आसिक पुणी पहुँचीगले पुणी गोटे अस्त्र चोरी करे माने सीए बारंबार विघ्न ये देखु जड़े सतसंकल्प कार्य कर पृथ्वी राजा तक जीवन में बाधा आसूरी जीवन में विघ्न आसूरी किंतु से छाड़ना से बाधा विघ्न भितर से कार्य कर जानी जेते आसु झड़ झंझा जीवन रे सदा न भूलो ए मन प्राण आसु झड़ झंझा जीवन रे सदा न भूलो ए मन प्राण विनम्र निवेदन विनम्र प्रार्थना करूची तुम्हें तुमर पाद पद्मरु मते ठेली दियोना ये पाद पद्म होची श्रेष्ठ पद्म श्रेष्ठ पाद श्रेष्ठ सम्मान जदि तुम्हें तुम पाद पद्मरु तुम्हें जदि मते ठेली देव ताहले ए अभय संसार रे ए जल थल संसार भितरे मु अकाश रे केवल बुड़ी जीवी मु आउ किछि पाइबु नै जदि मत दबार अच्छी तुम पाद तले मत आश्रय दि कारण मु जानी जालुआ जाल पकेब जालुआ पाद तले जो लोकटी थी जो माछटी जालुआ पाद तले रही जाइ थी जालुआ हजार जाल पकेले पाद पाखरे माछटी को जाल पक धरी पारना ये भव संसार रे से प्रभुंकर पाद पद्म पाखरे जी आश्रय थी ये माया जंजाल रूपी माया तांकु छंदी पारिबो नाही माया रहिबो जंजाल रहिबो किंतु ये माया जंजाल बांधी पारिबो नी कि छंदी पारिबो नाही सेठी पई आमे कोन करूचे भावरे भागवत श्रवण करूचे प्रथमे आगे अभ्यास दिने गोटे छुआटीए पाठ पढ़ुला सारे कहले आरे तू श्लोक कहीं शिखी पारुनु श्लोक शिखिले सारे बाड़े बहुत बाड़े कहे तू मणीस हो पारू कहे तू जा आश्रम ये पाठ पढ़ी पारू तो कही विदा कर दे गुरु पाखु विदा हो पलि आसिले गुरु पाखु अपमानित हो पलि आसिले मु गोटे संस्कृत श्लोक शिखि पारुनि ये जीवन रण लाभ अच्छी गछ मूल बसला मन मन भाविला गछ मूल बसिकी गछ अच्छी पाखर गोटे पोखरी अच्छी गोटे पोखर पाखे गोटे तुठ अच्छी ये पोखरी तुठ पाखे बस भाविला कहे जीवन कौन लाभ अच्छी किसी लाभ ना सेपट जो माँ आसू था काखरे कलसी धरी सेमती मानने ट्यूबेल व्यवस्था ना सब लोग मैंने पोखर पा नहीं जाती पोखर पा नहीं फुटे पीएंज किए प्रसाद कर भात करती माँ जन काखरे कलसी धरी था आसिले पोखरी पाखे जो पथर अच्छे पथर पर कलस टी थे थोदे टे ठिया स्नान करने जी पी कहला माँ टे शुणी कहला
ମାମା ମୁଁ ଗୋଟେ କଥା ପଚାରିବି, ଇଏ ଏତେ ବଡ଼ ଇଏ ଚିକ୍ଚିକି ପଥର ଦେଖାହେଉଛି, ଏ ପଥରରେ ଆପଣ ମାନେ କଳସୀକୁ ଥୋଇଦେଲେ, କଳସୀଟି କ'ଣ ପୁରା ଖପା ହେଇକି ରହିଗଲା, ଏବଂ କେତେ ଏତେ ସୁନ୍ଦର ପ୍ଲେନ୍ ହେଇକି, ଏତେ ସୁନ୍ଦର ହେଇକି ଏଇ ଖାଲଟି କିଏ ତାକୁ ତିଆରି କରିଛି ଏ ପଥର ଉପରେ, ବଢ଼ିଆ ଲାଗୁଛି ଦେଖିବେ, ଆପଣ ବି ଦେଖିଥିବେ ପୋଖରୀ ପାଖରେ ଯେଉଁ ପଥର ଥାଏ ବହୁତ ସୁନ୍ଦର ଦେଖାଯାଉ, ଚିକ୍କଣ ଦେଖାଯାଉଥିବ। ସେ ମା ଜଣ କହିଲେ, ନା ନା ଇଏକୁ କେହି ଚିକ୍କଣ କରିନାହାନ୍ତି, ଏକୁ କେହି ଖାଲ କରିନାହାନ୍ତି, ସବୁବେଳେ ଠିକି ଥୋଇ ଥୋଇକା ଇଏ ସେବେ ଗୋଟେ ଖାଲରେ ପରିଣତ ହେଇଯିବ। ନା ନା ଏମିତି ପ୍ରତିଦିନ ଥୋଇବା ଦ୍ୱାରା ଇ ମାଟିର ହାଣ୍ଡିଟି ମାନେ ମାଟିର କଳସୀଟି ଥୋଇ ଥୋଇକା ପଥରକୁ ମଧ୍ୟ ଚଟାଣ କରିପାରୁଛି। କହିଲେ, ହଁ ବାପା, ଯେ ସିଏ ମାଟି ହେଲେ କ'ଣ ହେବ, ପ୍ରତିଦିନ ଥୋଇବା ଦ୍ୱାରା, ପ୍ରତିଦିନ ଅଭ୍ୟାସ କରିବା ଦ୍ୱାରା ଏସବୁ ପରିବର୍ତ୍ତନ ସବୁ ହେଇଯାଏ ଜୀବନ ଆମର ସେଇଆ। ଇଏ ସେଠି ଚିନ୍ତା କଲେ ଛୋଟ ଛୁଆଟି, କହିଲା, ଆରେ ମୋତେ ସାର୍ କହିଲେ ଯେ ତୁ ମୂର୍ଖ, ପାଠ ପଢ଼ିପାରୁନୁ, ତୋ ଦ୍ୱାରା କିଛି ସମ୍ଭବ ନୁହଁ, ତାହେଲେ ମୁଁ ଯଦି ପ୍ରତିଦିନ ଅଭ୍ୟାସ କରିବି, ଅଭ୍ୟାସ କରିବା ଦ୍ୱାରା ତାହେଲେ ମୋର ଅସମ୍ଭବଟା ତାହେଲେ ସମ୍ଭବ ହେଇପାରିବ। ପ୍ରତିଟି କଥା ଆପଣ ଲକ୍ଷ୍ୟ କରୁଥିଲେ, ପ୍ରତିଟି କଥା ଆପଣ ଅସମ୍ଭବକୁ ସମ୍ଭବ କରି ଅଭ୍ୟାସ ଦ୍ୱାରା। ଯେଉଁମାନେ ଅଭ୍ୟାସରେ ପଡ଼ିଗଲେଣି ସେମାନେ କହୁଛନ୍ତି, କ'ଣ କରିବୁ ଗୋପାଳ, ଆମେ ସକାଳୁ ଉଠିପାରୁନୁ। ବର୍ତ୍ତମାନ ସେମାନେ କହୁଛନ୍ତି, ଗୋପାଳ ଭାଇ ସକାଳ ହେଲାବେଳେ ଆମେ କେହି ଜାଣିପାରୁନୁ ଆମେ ଟିଭି ଭିତରେ ଆସି ବସୁଛୁ, କାହିଁକି ସେ କହୁଛନ୍ତି ନା ତାର ଅଭ୍ୟାସରେ ପଡ଼ିଗଲାଣି। ସିଏ ଅଭ୍ୟାସରେ ପଡ଼ିଯାଇଥିଲେ ସେଦିନ ସଂସ୍କୃତ ଶ୍ଳୋକ ଶିଖିବା ପାଇଁ, ସଂସ୍କୃତରେ ବ୍ୟାକରଣ ପାଣିନି ପାଣିନି। ତାଙ୍କ ପିଲାବେଳରେ ଏଭଳି ଘଟଣା ଘଟିଥିଲା, ଯେଉଁ ସାର୍ ଦିନେ ଗାଳି ଦେଇଥିଲେ, ଆଜି ସେ ଇତିହାସରେ ତାଙ୍କର ସଂସ୍କୃତର କଥା, ତାଙ୍କର ସଂସ୍କୃତର ଗାଥା ଆମେ ପଢ଼ୁଛୁ। କାହିଁକି ସେଇ ଅଭ୍ୟାସ ପାଇଁ ଜୀବନରେ ଝଡ଼ ଝଞ୍ଜା ଆସିଛି, କିନ୍ତୁ ସେଇ ଅଭ୍ୟାସକୁ ସେ ଭୁଲି ଯାଇନାହାନ୍ତି। ତେଣୁ ଆମର ଅଭ୍ୟାସ ରହିବା ଉଚିତ, ଆମେ କିଭଳି ଭାଗବତ ପଢ଼ିବା, ଭାଗବତ ଶ୍ରବଣ କରିବା, ପରୋପକାର କରିବା, ପିତାମାତାଙ୍କ ସେବା କରିବା। ପିତାମାତାମାନେ ତାଙ୍କ ନିଜ ପୁତ୍ର କନ୍ୟାମାନଙ୍କୁ ଉତ୍ତମ କଥା, ଉତ୍ତମ ଗପ କହିବେ। ଆଜିର ମାଆମାନେ ଅନେକ ଏବେ ଧୀରେ ଧୀରେ ମାନେ ପୂର୍ବତନ କଲଚର୍କୁ, ପୂର୍ବତନ ସଂସ୍କୃତିକୁ ଆସିଲେଣି, ସେମାନେ ନିଜେ ନିଜେ ନିଜ ଛୁଆମାନଙ୍କୁ ଗପ କହୁଛନ୍ତି। ବହୁତ ଖୁସି ଲାଗିଲା, ଏଭଳି ହେବା ଦରକାର। ସେଥିପାଇଁ ଭାଗବତ କହୁଛନ୍ତି କ'ଣ, ଶୁଣ ହେ ପୃଥୁ ନୃପନାଥ, ଇନ୍ଦ୍ର ଯେ କଲା ଜଗେ ଘାତ, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ, ସେ ଅପରାଧ ଖଣ୍ଡିବାକୁ ଏବେ ଅଇଲା ତୁମ ଠାକୁର, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ, ସାଧୁ ନୃପର ଏହାର ଦୋଷ କ୍ଷମା କର, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ, ହେ ଲୋକେ ସାଧୁ ଯେ ଅଟନ୍ତି ସେ ଦ୍ରୋହ କର୍ମ ନ କରନ୍ତି, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ, ସାଧୁଙ୍କ ନାହିଁ ହିଂସା ଭାବ ତମେ ଦେଖନ୍ତି ସର୍ବଜୀବ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଭାଗବତ ଗୋଟିଏ କଥା ଆମକୁ ସୂଚାଇ ଦେଲେ, ଆମେ ଜାଣିବା ଦରକାର, ସାଧୁ ଆମେ ଭାବୁଛେ କ'ଣ ନା ଏଇ ଚନ୍ଦନ ଲଗେଇ ଦେଇ ତିଳ କରିଦେଇ ମୁଁ ସାଧୁ ହେଇଗଲି, ନା ସିଏ କହୁଛନ୍ତି ସାଧୁ, ସିଏ ସାଧୁଙ୍କ ନାହିଁ ହିଂସା ଭାବ ସମେ ଦେଖନ୍ତି ସର୍ବଜୀବ, ସମସ୍ତଙ୍କୁ ଯିଏ ସମାନ ଭାବରେ ଦେଖନ୍ତି, ଯାହା କାହାକୁ ହିଂସା କରନ୍ତି ନାହିଁ, କାହାକୁ ହିଂସା କରିବ ନାହିଁ, ସେ କହୁଛନ୍ତି ସାଧାରଣ ସମଭାବ, ତମ ସମକକ୍ଷ ଭାବନା, ତମ ସମାନ ଭାବନାର ଭଲ ମଣିଷମାନଙ୍କୁ ହିଂସା ଭାବନା ଦେଖେଇବନି, ସେଇ ହେଉଛନ୍ତି ସାଧୁ। ଇଏ ଇନ୍ଦ୍ର କ'ଣ କହୁଛି ନା, ବାରମ୍ବାର ଖାଲି ଚୋରି କରି ନେଇଯାଉଛୁ, ନେଇଯାଉଥିଲା ବେଳେ ତାଙ୍କୁ କହିଲେ ବାଟରେ ଅତ୍ରି ଦେଖିଦେଲେ, ଅତ୍ରି ତାଙ୍କୁ ବାଟରେ ଦେଖିଦେଲେ, ଅତ୍ରି ଦେଖିଲା ପରେ ବାଟରେ ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ରଦେବ ଆପଣ କାହିଁକି ଏଭଳି କରୁଛନ୍ତି, ଆପଣଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି, ଆପଣ କ'ଣ କାହାଠାରୁ ଚୋରି କରି କେବେ କେହି କ'ଣ ସଂସାରରେ ବଡ଼ ହେଇପାରିଛି। ପୃଥୁଙ୍କର ଗୋଟିଏ ପୁତ୍ର ଥିଲା, ପିତୃର ନାମ ବିଜିତାଶ୍ୱ, ବିଜିତାଶ୍ୱ ବିଜିତାଶ୍ୱ। ସେ ବିଜିତାଶ୍ୱ କ'ଣ କଲେ, ସିଏ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ, ଏଥର ବାପା ପୃଥୁ ଯାଇନାହାନ୍ତି, ସେ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ସେ କହୁଛନ୍ତି,
ଏ ସାଧୁଙ୍କର ହିଂସା ସ୍ୱଭାବ ନାହିଁ। ତୁମେ ଜଣେ ସାଧୁ ସ୍ୱଭାବର, ତୁମ ପାଖରେ ହିଂସାର ସ୍ୱଭାବ ଦେଖାଯିବା ଉଚିତ ନୁହଁ, କିନ୍ତୁ ତୁମେ କ'ଣ କରୁଛ, ଅଧର୍ମିକ ଅଧାର୍ମିକ କାର୍ଯ୍ୟ କରୁଛ। ମୁଁ ଆଉ ଗୋଟେ କଥା କହୁଛନ୍ତି, ଅନିତ୍ୟ ଜାଣନ୍ତି ସେ ସହେ, ତେଣୁ ନା ତହିଁରେ ନାହିଁ ସ୍ନେହ। ଅନିତ୍ୟ ଏ ସଂସାରକୁ ଅନିତ୍ୟ ଜାଣିଛନ୍ତି ବୋଲି, ଅନିତ୍ୟ ଜାଣନ୍ତି ସେ ଦେହ, ଏ ଦେହକୁ ଅନିତ୍ୟ ଜାଣନ୍ତି, ତେଣୁ ତହିଁରେ ନାହିଁ ସ୍ନେହ। ଏଇ ସାଧୁମାନେ ସାଧୁ ସ୍ୱଭାବରେ ଯିଏ ସେ ଦେହକୁ ଅନିତ୍ୟ ଭାବନ୍ତି, ତେଣୁକରି ଦେହ ପ୍ରତି ସ୍ନେହ ରଖନ୍ତି ନାହିଁ, କର୍ମ ପ୍ରତି ସ୍ନେହ ରଖନ୍ତି। ଏ କର୍ମକୁ ସ୍ନେହ ରଖି, କର୍ମ ପ୍ରତି ଭଲ ପାଇବା ରଖି, ଜୀବନକୁ ଆଧାର କରି ଆଜି ବିଜିତାଶ୍ୱ ଯାଇଛନ୍ତି, ଇନ୍ଦ୍ରଙ୍କୁ ପରାସ୍ତ କରିଛନ୍ତି, ଇନ୍ଦ୍ରଙ୍କୁ ବୁଝେଇଛନ୍ତି। ଇନ୍ଦ୍ର ଆଜି ବୁଝିଛନ୍ତି, କାରଣ ଅତ୍ରି ତାଙ୍କ ପାଖରେ ଅଛନ୍ତି, ଅତ୍ରି ତାଙ୍କୁ ବୁଝେଇଛନ୍ତି। ସେଠି ଫେରିଲା ପରେ ଅଶୁକୁ ଧରିକି ଆସିଲେ, ବିଜିତାଶ୍ୱ ତାଙ୍କ ପିତାଙ୍କ ପାଖରେ, ପୃଥୁଙ୍କ ପାଖରେ ପହଞ୍ଚି ଦେଖନ୍ତୁ, ମାନେ କେତେ ବଂଶ ଚରିତ, କେମିତି ଧୀରେ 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 ଆମେ ପୃଥୁ, ପୃଥୁ ପରେ ବିଜିତାଶ୍ୱ ଆସିକି ସେଠି ଆସିକି ପହଞ୍ଚିଗଲେଣି। ସମସ୍ତେ ତାଙ୍କୁ ବୁଝେଇଦେଲେ, ବୁଝେଇ ଦେଇ କହୁଛନ୍ତି, ଇଏ ସବୁ ଠିକ୍ ନୁହଁ, ଇଏ ସବୁ ଠିକ୍ ନୁହଁ କହିକି। ତାପରେ ଭାଗବତ କ'ଣ କହିଲେ, ଭାଗବତ ପୁଣି କହିବେ ନା, ଆଉ ଭାଗବତ ପଦେ କହୁଛନ୍ତି, ଶରୀରୁ ଭିର୍ନେ ଥାଇ ସେହି, ତାକୁ ଦେଖନ୍ତା ନାହିଁ କେହି। ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ, ଆତ୍ମାକୁ ଏମନ୍ତେ ପ୍ରକାରେ ଯେ ପ୍ରାଣୀ ଦେଖନ୍ତି ଶରୀରେ। ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ, ସେ ଯେବେ ପ୍ରକୃତିରେ ଥାଇ ପ୍ରକୃତି ଗୁଣେ ବଧ ନୋହି। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଯେ ମନ୍ତେ ପ୍ରାଣୀ ମୋତେ ପାଏ ତୁମକୁ କହି ସେ ଉପାଏ। ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ, ନିତ୍ୟ ସ୍ୱଧର୍ମେ ପ୍ରାଣୀ ଥାଇ ଶ୍ରଦ୍ଧାରେ ଦେବ ଦେବ ଜୟ। ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ। ତମେ ଯେତେ ବଡ଼ ଧନୀ ହେଇଥାଅ, ତମେ ଯାହା ବି ହେଇଥାଅ, ଯଦି ତୁମର କ'ଣ, ତମ ମନ ଭିତରେ ଯଦି ଶ୍ରଦ୍ଧା ନାହିଁ, କହୁଛନି ନିତ୍ୟ ସ୍ୱଧର୍ମେ ପ୍ରାଣୀ ଥାଇ ଶ୍ରଦ୍ଧାରେ ଯେ ମୋତେ ଭଜଇ, ଯିଏ ମୋତେ ଶ୍ରଦ୍ଧାର ସହକାର ଭଜନ କରିବ, ଖାଲି କ'ଣ ସେମିତି ଭଜନ କରିଦେଲେ ହେଇଯିବ? ପୃଥୁ କ'ଣ ଖାଲି ହେଇଛନ୍ତି, ବିଜିତାଶ୍ୱ କ'ଣ ଖାଲି ହେଇଛନ୍ତି, ଇଏ ସମସ୍ତେ ଯିଏ ଆସିଛନ୍ତି ଶ୍ରଦ୍ଧାର ସହିତ। ତମେ ମଣିଷକୁ ଶ୍ରଦ୍ଧା କର, ନଚେତ ପ୍ରଭୁଙ୍କୁ ଶ୍ରଦ୍ଧା କର, ଇଏ ଦୁଇ ଜଣଙ୍କୁ ଶ୍ରଦ୍ଧାର ସହିତ ବାନ୍ଧ। ବାନ୍ଧିଲା ପରେ ଯାଇକି ସିଏ କହୁଛନ୍ତି, ତାହାର ମନ ହେରାଜନ କ୍ରମେ ହୁଅଇ ସୁପ୍ରସନ୍ନ, ତାହାର ମନ, ଏ ମନ ତୁମେ କ'ଣ କରିବ, ସେ ମନ ସେତେବେଳେ ପ୍ରସନ୍ନ ହବ ଯେତେବେଳେ ତୁମେ କ'ଣ କରିବ ନା, ତୁମେ ଶ୍ରଦ୍ଧାର ସହିତ ତାକୁ ଗ୍ରହଣ କରିବ। ଭଜଇ ଶାନ୍ତି ଅବସ୍ଥାନ, ଲଭଇ କୈବଲ ନିର୍ବାଣ। ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ, ଭଜଇ ଶାନ୍ତି ଅବସ୍ଥାନ, ଲଭଇ କୈବଲ ନିର୍ବାଣ। ମାନେ ଭଜଇ ଶାନ୍ତି ଅବସ୍ଥାନ, ଶାନ୍ତି ଅବସ୍ଥାରେ ଭଜନ କରିବ, ଲଭିବ କ'ଣ, କୈବଲ୍ୟ ନିର୍ବାଣ ଲଭିବ। ଏ ଦେହ ଇନ୍ଦ୍ରିମାନଙ୍କର ଆତ୍ମା ଅଧ୍ୟକ୍ଷ ସବୁଙ୍କର,
ଇଏ ଆତ୍ମା ସମସ୍ତଙ୍କର ଅଧ୍ୟକ୍ଷତା କରୁଛି। ଇଏ ଆତ୍ମା କାହାର? ସବୁ ପ୍ରତିଟି ଆମ ଦେହ ଭିତରେ ଯେଉଁ ଆଖି କାନ ନାକ ପାଟି ଇଏ ସବୁ ଇନ୍ଦ୍ରିୟମାନଙ୍କର ଅଧ୍ୟକ୍ଷତା କରୁଛି ଆତ୍ମା। ସେଥିପାଇଁ ସିଏ କହୁଛନ୍ତି ତୁମେ ଆତ୍ମାକୁ ଶୁଦ୍ଧ କର। ତୁମେ ଯେତେବେଳେ ପର୍ଯ୍ୟନ୍ତ ଆତ୍ମାକୁ ଶୁଦ୍ଧ ନ କରିଛ, ତୁମେ ଯେତେବେଳେ ପର୍ଯ୍ୟନ୍ତ ଆତ୍ମଚିନ୍ତନ ନ କରିଛ, ତୁମେ ଯେତେବେଳେ ପର୍ଯ୍ୟନ୍ତ ଆତ୍ମାକୁ ଆଗକୁ ନେଇଛ, ସେତେ ପର୍ଯ୍ୟନ୍ତ କୌଣସି ଇନ୍ଦ୍ରିୟ ଶୃଙ୍ଖଳା ହେଇପାରିବ ନାହିଁ। ତୁମେ ଇନ୍ଦ୍ରିୟମାନଙ୍କୁ ଶୃଙ୍ଖଳା କରିବା ପାଇଁ ହେଲେ, ତୁମେ ସମସ୍ତଙ୍କୁ ଶୃଙ୍ଖଳା କରିବା ପାଇଁ ହେଲେ ତାଙ୍କର ଅଧ୍ୟକ୍ଷତା ଯିଏ କରୁଛନ୍ତି ସେଇ ଆତ୍ମାକୁ ତୁମକୁ ଆଗେ ଶୃଙ୍ଖଳା କରିବ। ଆତ୍ମାକୁ ଶୃଙ୍ଖଳା ଆପଣ ଜାଣିଛନ୍ତି ଭଲ ଭାବରେ, ଗୋଟେ କଥା ମନେ ରଖନ୍ତୁ, ଆପଣ ଶରୀର ପାଇଁ ଶରୀରର ବୃଦ୍ଧି ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ଆତ୍ମାର ଶୁଦ୍ଧ ଚିନ୍ତନ ପାଇଁ ଧ୍ୟାନର ଆବଶ୍ୟକତା ଅଛି। ଯଦି ଧ୍ୟାନ ନ କରିବେ ତାହେଲେ ଆତ୍ମାର ଶୁଦ୍ଧିକରଣ ଆସିପାରିବନି, ଯଦି କୀର୍ତ୍ତନ ନ କରିବେ ଆତ୍ମାର ଶୁଦ୍ଧିକରଣ ଆସିପାରିବନି। ଏଇ ଧ୍ୟାନ ଧାରଣା କୀର୍ତ୍ତନ ଦ୍ୱାରା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆତ୍ମା ଯେତେ ଶାନ୍ତି ହେବ ଆପଣ ଜୀବନ ସେତେ ଭଗବତ ଅଭିମୁଖୀ ଯିବ, ଏବଂ ଆପଣଙ୍କର ଇନ୍ଦ୍ରିୟ ସେତେ ଶୃଙ୍ଖଳିତ ରହିବ। ଆପଣ ସଂସାର କରିଥିଲେ ମଧ୍ୟ ଶୃଙ୍ଖଳିତ ରହିବ, ସଂସାର କରିନଥିଲେ ମଧ୍ୟ ଶୃଙ୍ଖଳିତ ରହିବ। ଶୃଙ୍ଖଳିତ ଗୋଟିଏ ସ୍ୱତନ୍ତ୍ର ଜିନିଷ, ବାଟରେ ଯିବ, ଯିବାକୁ ପଡ଼ିବ, କିନ୍ତୁ ବାଟରେ ଯିବ। ସେହି କଥାକୁ ଆଧାର କରି ଆମ ପାରିବାରିକ ଜୀବନରେ ଆମେ ଶ୍ରବଣ କରିବା ଭାବରେ ଭାଗବତ। କାହିଁକି ଶ୍ରବଣ କରିବା? ନା ଆମ ଜୀବନକୁ ହସେଇବା, ଆମ ପରିବାରକୁ ହସେଇବା, ଆମ ସମାଜକୁ ହସେଇବା ପାଇଁ ହେଲେ ଆମେ ପ୍ରତିଦିନ ଗାଇ ଉଠିବା ଆନନ୍ଦରେ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଲେ ଗାଇ ଆରେ ବ୍ୟଥା।